ହ୍ୟାଲୋ ହାଏ ମୋ ନାଁ ହେଲା ଅଭି। ତ ଆଜିର କାମ ହେଉଛି ଯେ ଗୋଟେ ଗାଈ ଗରମକୁ ଆସିଯାଇଛି, ମା ହେବା ସମୟ ଆସିଯାଇଛି। ତ ସେଇଥିପାଇଁ ଗାଈଟା ହିଟ୍କୁ ଆସିଛି, ଗରମକୁ ଆସିଛି। ତ ସେ ଗାଈକୁ ମୁଁ ଯାଇକି ଆଜି କୃତ୍ରିମ ପ୍ରଜନନ କରିକି ଗାଈର ୟୁଟ୍ରସ୍ରେ ବା ଗାଈର ପେଟରେ କେମିତି ଛୁଆ ହେବ, ତ ସେଇଥିପାଇଁ ମୁଁ ଆଜି ସେ ଗାଈକୁ ଇଞ୍ଜେକ୍ସନ୍ ଦେବା ପାଇଁ ଯାଉଛି, ମାନେ ସିମେଣ୍ଟଟା ବଡି ଅଫ୍ ୟୁଟ୍ରସ୍ରେ ଦେବା ପାଇଁ ମୁଁ ଯାଉଛି। ଗାଈଟା ଗରମ ଆସିଥିଲା, ସକାଳ ସମୟରେ ଗରମକୁ ଆସିଥିଲା। ତ ମୁଁ ତାକୁ ଯାଇକି ରାତି ସମୟରେ ଗାଈକୁ ଯାଇକି କୃତ୍ରିମ ପ୍ରଜନନ ମୁଁ କରୁଛି। ଦେଖନ୍ତୁ ଏବେ ସିମେଣ୍ଟଟାକୁ ମୁଁ ଥୋଇଂ କରୁଛି। ଥୋଇଂ କଲା ପରେ ସେ ଜାଗାରେ ଗାଈଟାକୁ ସଫାସୁତୁରା କ୍ଲିନ୍ କରିକି ବ୍ୟାକ୍ ରବିଂ କରିକି ରଖା ହେଇଛି। ତାପରେ ମୁଁ ଇଆଡ଼େ ଆସିକି ଲାଇଟ୍ ପକେଇକି ସିମେଣ୍ଟଟାକୁ ମୁଁ ଆକ୍ଟିଭ୍ କରୁଛି। ତ ଆକ୍ଟିଭ୍ ହେଲା ପରେ ମୁଁ ଗାଈଟାକୁ ଏଆଇ କରିବି, ମାନେ କୃତ୍ରିମ ପ୍ରଜନନ କରିବି। ଦେଖନ୍ତୁ ମୁଁ ସବୁ ଇନଷ୍ଟ୍ରୁମେଣ୍ଟ ଏଆଇ ଗନ୍ଟା ମୁଁ ପୁରା ଠିକ୍ କରିଲି। ଠିକ୍ କଲା ପରେ ମୁଁ ହାତରେ ଗ୍ଲୋଭ୍ସ ଲଗାଉଛି। ଗ୍ଲୋଭ୍ସ ଲଗାଇଲା ପରେ ମୁଁ ଟିକେ ଗ୍ଲୋଭ୍ସରେ ଲୁବ୍ରିକେସନ୍ କରୁଛି। କଲାପରେ ଦେଖନ୍ତୁ ଗାଈଟାକୁ ବାନ୍ଧିକି ରଖା ହେଇଛି। ଗାଈଟା ପ୍ରପର୍ ମାତ୍ରାରେ ହିଟ୍ ଅଛି, ଗରମରେ ଅଛି ଗାଈଟା। ମୁଁ ଆକୁ ଏବେ ସିମେଣ୍ଟଟା ନେଇକି ବଡି ଅଫ୍ ୟୁଟ୍ରସ୍ରେ ନେଇକି ମୁଁ ସିମେଣ୍ଟଟାକୁ ଛାଡ଼ିଦେବି। ଦେଖନ୍ତୁ ଗାଈଟା ପ୍ରପର୍ ମାତ୍ରାରେ ହିଟ୍ରେ ଅଛି। ମୁଁ ସିମେଣ୍ଟଟାକୁ ଏଆଇ ଗନ୍ଟାକୁ ନେଇକି ସିମେଣ୍ଟଟାକୁ ନେଇକି ସ୍ଲୋଲି ମୁଁ ସର୍ଭିସ୍ ଭିତରକୁ ନେଇକି ବଡି ଅଫ୍ ୟୁଟ୍ରସ୍ରେ ନେଇକି ମୁଁ ସିମେଣ୍ଟଟା ଏବେ ଛାଡ଼ିଦେଲି। ଦେଖନ୍ତୁ ଛାଡ଼ିଲା ପରେ ଏଆଇ ଗନ୍ଟାକୁ ମୁଁ ବାହାର କଲି। ବାହାର କଲା ପରେ ଦେଖନ୍ତୁ ଗାଈଟା ପ୍ରପର୍ ମାତ୍ରାରେ ହିଟ୍ରେ ଅଛି, ଗରମରେ ଅଛି। ତାକୁ ମୁଁ ସିମେଣ୍ଟଟା ନେଇକି ଛାଡ଼ିଲା ପରେ ମୁଁ ଏଆଇ ଗନ୍ଟାକୁ ଟିକେ ଦେଖୁଛି କାହିଁକିନା ସିମେଣ୍ଟଟା ଠିକ୍ସେ ଗଲା କି ନାହିଁ। ଦେଖନ୍ତୁ ଗାଈ ପ୍ରପର୍ ମାତ୍ରାରେ ହିଟ୍ରେ ଅଛି। ତ